ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ବୁଧବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଗଣେଶ ଚତୁର୍ଥୀ ଅବସରରେ ସବୁଠି ଉତ୍ସବ ମୁଖର ପରିବେଶ ଝଟକୁଛନ୍ତି ବିଘ୍ନ ବିନାଶକ ଆସନ୍ତା ତିନି ଦିନ ଯାଏ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସେପ୍ଟେମ୍ବର ଶେଷ ସପ୍ତାହରେ ଗ୍ରସ୍ତ କାର୍ଯ୍ୟକ୍ରମ ପିହୁ ସମ୍ପର୍କରେ ସୂଚନା ଦେଲେ ମିଳିବ ପାଞ୍ଚ ଲକ୍ଷ ଟଙ୍କା ପୋଷ୍ଟର ମାରିଲା ବିଞ୍ଜାରପୁର ପୁଲିସ୍ ଗଣେଶ ପୂଜା ମଣ୍ଡପ ସ୍ଥାନକୁ ନେଇ ଗୋଷ୍ଠୀ ସଂଘର୍ଷ ଜାରି ହେଲା ଶହେ ଚଉରାଳିଶ ଧାରା ଭଦ୍ରକ ମହିଳାଙ୍କ ବିରୁଦ୍ଧରେ ଅପରାଧ ମାମଲା ଓଡ଼ିଶାରେ ଦଣ୍ଡବିଧାନ ହାର ଆଠ ଦଶମିକ ତିନି ପରସେଣ୍ଟ ଜଷ୍ଟିସ୍ ଦେବପ୍ରିୟ ମହାପ୍ରାତ୍ରଙ୍କ ପରଲୋକ ଓଡ଼ିଶା ହାଇକୋର୍ଟ ଓ ସୁପ୍ରିମକୋର୍ଟରେ ବିଚାରପତି ଥିଲେ ଜଷ୍ଟିସ୍ ମହାପାତ୍ରା କମୁଛି ଦୈନିକ ସଂକ୍ରମଣ ରାଜ୍ୟରେ ଗତ ଚବିଶ ଘଣ୍ଟାରେ ବାହାରିଲେ ଦୁଇଶହ ପଚସ୍ତରୀ କରୋନା ପଜିଟିଭ୍ ଅନୁଭବଙ୍କ ସହ ପାରିବାରିକ ବିବାଦ ଭିତରେ ଘର ଛାଡ଼ିବା ପାଇଁ ନିଜ ଆଡ଼ୁ ଆବେଦନ କରିଛନ୍ତି ବର୍ଷା ଆସନ୍ତା ପାଞ୍ଚ ବର୍ଷରେ ସତାବନ ହଜାର ପଦବୀର ଚାକିରି ଦେବେ ଉତ୍ତରପ୍ରଦେଶ ସରକାର ଘୋଷଣା କଲେ ଯୋଗୀ ଆଦିତ୍ୟନାଥ ମୋଦିଙ୍କ ଖାଦ୍ୟରେ ସରକାରୀ ଅର୍ଥ ଖର୍ଚ୍ଚ ହୁଏ ନାହିଁ ଆର୍ଟିଆଇ କୁମାରୀ ନା ଶ୍ରୀମତୀ ଆପଣଙ୍କୁ କ'ଣ ଡାକିବୁ ମମତାଙ୍କ ପ୍ରତି ଅଶୁଭନୀୟ ମନ୍ତବ୍ୟ ଦେଲେ ବିଜେପି ସାଂସଦ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରାଜନୀତି ଶିଖାଇବା ମୋତେ ଭାରି ପଡ଼ିଛି ଶରଦ ପାୱାର କେଜରିଓ୍ବାଲଙ୍କୁ ଆନାଙ୍କ ଭର୍ସନା ଦିଲ୍ଲୀ ମୁଖ୍ୟମନ୍ତ୍ରୀ କ୍ଷମତା ପାଇଁ ନିଶାଶକ୍ତ ଅଦାନୀ ଗ୍ରୁପ କମ୍ପାନୀଗୁଡ଼ିକରେ ଆଶ୍ଚର୍ଯ୍ୟଜନକ ଉନ୍ନତି ଏକ ଲକ୍ଷରୁ ତେୟାଅଶୀ ଲକ୍ଷର ପହଞ୍ଚିଛି ନିବେଶକଙ୍କ ଅର୍ଥ ମାଗଣା ରାସନ ସମ୍ବନ୍ଧରେ ବଡ଼ ଘୋଷଣା କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର ସିଧାସଳଖ ଉପକୃତ ହେବେ ଅଶୀ କୋଟି ଲୋକ ତାଜମହଲ ନାମ ବଦଳାଇବା ନେଇ ଆଜି ଆଗ୍ରା ନିଗମ କରିବ ଚର୍ଚ୍ଚା ପାକିସ୍ତାନରେ ବନ୍ୟା ତିନି ହଜାର କିଲୋମିଟର ରାସ୍ତା ଧୋଇଲା କୋଡ଼ିଏ ଲକ୍ଷ ଏକର ଜମିରେ ଫସଲ ଉଜୁଡ଼ିଗଲା ଶେଷ ସୋଭିଏତ୍ ରାଷ୍ଟ୍ରପତି ମିଖାଇଲ୍ ଗୋର୍ବାଚଙ୍କ ପରଲୋକ ପୁଷ୍ପାସ୍ୱାଗରେ ଗଣେଶ ମୂର୍ତ୍ତି ଆଲୁଆଙ୍କ ହିଟ୍ ଷ୍ଟାଇଲ୍ରେ ଆସିଲା ନଜର କେଆର୍କେ ଗିରଫ ହେବା ପରେ ଝୁମି ଉଠିଲା ବଲିଉଡ୍ କାନ୍ଦିଲା ବୟକଟ୍ ଗ୍ୟାଙ୍କ ସଡ଼ଷଠି ତମ ଫିଲ୍ମଫେୟାର୍ ଆୱାର୍ଡ଼ ରଣବୀର ଶ୍ରେଷ୍ଠ ଅଭିନେତା କୃତି ଶ୍ରେଷ୍ଠ ଅଭିନେତ୍ରୀ ଲାଲ ସିଂହ ଚଡ୍ଡାର ବିଫଳତାର ଦାୟିତ୍ୱ ନେଇ ଅଭିନୟ ପାଇଁ ପାରିଶ୍ରମିକ ନେବାକୁ ମନା କଲେ ଆମୀର୍ ଖାନ୍ ଏସିଆ କପ୍ ଆଜି ଭାରତ ହଂକଂ ମଧ୍ୟରେ ମୁକାବିଲା ବଡ଼ ବିଜୟ ସହ ସୁପର ଫୋର୍ରେ ପହଞ୍ଚିବାକୁ ଟିମ୍ ଇଣ୍ଡିଆର ଲକ୍ଷ୍ୟ